ତମେ ଆଜି ଘରେ ରହିବ ନା ବାପା ପାଖରେ ରହିଯିବ ତମେ ସେଠି ଗଲେ ବଦମାସ ହଉଛ ବଦମାସ ହଉଛ ତମେ ସେଠି ଚକୋଲେଟ୍ରେ ହାତ ମାରୁଛ ଏଠି ହାତ ମାରୁଛ ସେଠି ହାତ ମାରୁଛ ତମକୁ ନିଆଯିବନି ସରି କହିଲେ ବି ନିଆଯିବନି ତମେ ଯାଇକି ତମେ କାହିଁ ସେଠି ଚଗଲା ହଉଛ ହଉ ଶୁଣ ଶୁଣ ଟିକେ ଏଠିକି ଆସ ହଉ ଯିବ ନା ତମେ ଏଠିକି ଆସ ଆସିଲ ଗେଲୁ ହଉ ଯିବ ଆସ ଜଲ୍ଦି ଆସ ଯିବ ଯଦି ଜଲ୍ଦି ଆସ ଦୌଡ଼ିକି ସରି କୁହ ମମ୍ମି କି ସରି କୁହ ଆସିଲ ଏଇଠିକି ଆସ ମମ୍ମିକୁ ନମ କର ନେଇଯିବ ନା ନିଆଯିବନି ଏଇଠିକି ଆସ ମମ୍ମିକୁ ନମ କର ଏମିତି ନିଆଯିବ କୁହ ମମ୍ମି ସରି ଉପରେ ଉଠ ଠିଆ ହୁଅ ଷ୍ଟାଣ୍ଡ ଅପ୍ କୁହ ସରି ମମ୍ମି ଆଉ ମୁଁ ଗଲେ ଚଗଲା ହେବିନି ବଦମାସ ହେବିନି ବାପା ପାଖରେ ଘରେ ରହିମି ତୁମ ସାଙ୍ଗରେ ଡିମାର୍ଟ ଯିମିନି ଉଠ ଆଉ ଚଗଲା ହେମିନି ବାପା ସାଙ୍ଗରେ ଘରେ ରହିଯିବ ଶୁଣ ମୋ କଥା ବାପା ଏଇନେ ଆସିବେ ବାପା ତମର ଘରେ ରହିବ ଶୁଣ ମୁଁ ଏକା ପଳେଇବି